ଗଜପତି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ ଅବର୍ଣ୍ଣନୀୟ। ତପ୍ତପାଣି, ଜିରାଙ୍ଗ, ମହେନ୍ଦ୍ରଗିରିର ଅପରୂପ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣୁଥିବା ବେଳେ ଗଣ୍ଡାହାତୀ ଜଳପ୍ରପାତ ପାଇଁ ଗଜପତି ଆଜି ରାଜ୍ୟ ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିପାରିଛି। ପାରଳାଖେମୁଣ୍ଡିଠାରୁ ପ୍ରାୟ 28 କିଲୋମିଟର ଦୂରତାରେ ଥିବା ଏହି ଜଳପ୍ରପାତର ନୈସର୍ଗିକ ସୁନ୍ଦରତା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଖାସ୍ କରି ଗ୍ରୀଷ୍ମ ଦିନେ ନିଦାଗ ଖରାରୁ ରକ୍ଷା ପାଇବା ପାଇଁ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଜଳପ୍ରପାତର ପାଦଦେଶରେ ଶୀତଳ ଜଳରେ ସ୍ନାନ କରି ବେଶ୍ ମଜା ନିଅନ୍ତି ପର୍ଯ୍ୟଟକ। ଗଣ୍ଡାହାତୀ ବ୍ୟତୀତ ଏଠାରେ ରହିଛି ଆହୁରି ଅନେକ ଜଳପ୍ରପାତ। ଖସଡ଼ା, ଗୁଦଗୁଦା ଓ ମାଙ୍କଡ଼ଡିଆ ଜଳପ୍ରପାତ ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଆପଣ ଯଦି ପ୍ଲାନିଂ କରୁଛନ୍ତି ଏହି ଶୀତଦିନେ ଗଜପତି ବୁଲିବା ପାଇଁ, ତାହେଲେ ଆମେ କହିବୁ ଏହା ହେଉଛି ସବୁଠାରୁ ଭଲ ପିକନିକ୍ ସ୍ପଟ। ଭୁବନେଶ୍ୱରରୁ ପାଳଖେମୁଣ୍ଡିକୁ ସିଧା ବସ୍ ବ୍ୟବସ୍ଥା ରହିଛି। ସେଠାରୁ ଟ୍ୟାକ୍ସି କରି କିମ୍ବା କ୍ୟାବ୍ କରି ବିଭିନ୍ନ ସ୍ଥାନ ଆପଣ ବୁଲିପାରିବେ। ରାଜ୍ୟରେ ଏସବୁ ପ୍ରମୁଖ ଜଳପ୍ରପାତ ହୋଇଥିବା ବେଳେ ଆହୁରି ଅନେକ ଗୁଡ଼ିଏ ଜଳପ୍ରପାତ ରହିଛି। ଏହା ମଧ୍ୟରେ ବରଗଡ଼ ଜିଲ୍ଲାର ନୃସିଂହନାଥଠାରେ ଥିବା ଚାଉଳଧାର ଓ କପିଳାଧାର, ଦେବଗଡ଼ର ପ୍ରଧାନପାଟ, ଝାରସୁଗୁଡ଼ାର କୋଇଲି ଘୁଗର, କନ୍ଧମାଳର ଲୁଦୁ, ପୁର୍ଲି ଝରଣ, ମିଦୁବଣ୍ଡା, ପକଡ଼ାଝର ଭଳି ଜଳପ୍ରପାତ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି।